ମେଡିକାଲ କର୍ତ୍ତୃପକ୍ଷଙ୍କ ବହୁତ ଭୁଲ ରହୁଛି, ଯେହେତୁ ବହୁତ ରୋଗୀ ସେଠି ମରିଯାଉଛନ୍ତି। ମେଡିକାଲରେ ଟ୍ରିଟମେଣ୍ଟ କିଛି ହେଉନାହିଁ କି ତାଙ୍କର ସତ୍ୟବାନ ଭାଇଙ୍କର ଆମର ଅକ୍ସିଜେନ ଅବଶ୍ୟ ଦିଆ ହେଇଥିଲା, କିନ୍ତୁ ଡକ୍ଟର କେହି ଗଲେ ନାହିଁ ତାଙ୍କ ପାଖକୁ କି ଦେଖା ବି କଲେ ନାହିଁ। ସିଏ ଅକ୍ସିଜେନ ନେଉଥିଲେ ଓ ଛାଡ଼ୁଥିଲେ, ତେଣୁ ଲଗେଇ ପାରୁନଥିଲେ ବି ଭଲସେ। ତାଙ୍କର ସିରିୟସ୍ ଅବସ୍ଥା ହେଲା, ମୋତେ କହିଲେ ଡକ୍ଟର ଯେ ମୁଁ କଟକ ରେଫର କରିଦେଉଛି, ଆପଣ ଘର ଲୋକଙ୍କୁ ଆଣନ୍ତୁ। ଆମେ ଘର ଲୋକକୁ ଆଣିବାକୁ ଯାଇଥିବା ଅବସ୍ଥାରେ ସିଏ 10ଟା କେତେ ସମୟରେ ସେ ଏକ୍ସପାୟର୍ଡ଼ କରେ, ଆମେ ଖବର ପାଇଲି ଯେ 10ଟାରେ ଏକ୍ସପାୟର୍ଡ଼ କରିଥିଲେ। କିନ୍ତୁ ସବୁଠୁ ବଡ଼ ଭୁଲ ହେଉଛି ମେଡିକାଲ କର୍ତ୍ତୃପକ୍ଷଙ୍କର, ଯେହେତୁ ସେମାନେ ମୂଳ କୋଭିଡ୍ ପେସେଣ୍ଟକୁ ଦେଖୁନାହାନ୍ତି।